ଘଟିବାଟି ବ୍ୟାଟଲର କ୍ରେଜ୍ ଖୁସିରେ ବିଭୋର ଦର୍ଶକ, ଘଟିବ ଅପେକ୍ଷାର ଅନ୍ତ। ଆସନ୍ତାକାଲିଠୁ ଦର୍ଶକଙ୍କ ପାଇଁ ଟିକେଟ, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବି ପ୍ରସ୍ତୁତ। ବାରବାଟିରେ ଇଣ୍ଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି କ୍ରେଜ୍। ଅପେକ୍ଷା ଜୁନ୍ 12, ଯାହାକୁ ନେଇ ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେଉଛି ଟିକେଟ୍ ବିକ୍ରି, ଯାହା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଷ୍ଟାଡିୟମ ପରିସରରେ ପ୍ରସ୍ତୁତ ହୋଇଛି 9ଟି କାଉଣ୍ଟର, ସେଥିମଧ୍ୟରୁ 2ଟି କାଉଣ୍ଟର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। କାଉଣ୍ଟରରେ ରହିଛି ପାଖାପାଖି 12,000 ଟିକେଟ। ଗ୍ୟାଲେରୀ ଟିକେଟ୍ ପାଇଁ 7ଟି କାଉଣ୍ଟର ଏବଂ 5,000 ଟଙ୍କାରୁ ଅଧିକ ଦାମ୍ର ଟିକେଟ୍ ପାଇଁ 2ଟି କାଉଣ୍ଟର ଖୋଲାଯିବ। ଟିକେଟ୍ ବିକ୍ରିକୁ ଶୃଙ୍ଖଳିତ କରିବା ପାଇଁ କାଉଣ୍ଟର ବାହାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତେବେ ଏହି ମ୍ୟାଚ୍ ପାଇଁ କାଉଣ୍ଟରରେ ପ୍ରଥମ କରି 3ଟି ଏସି କଣ୍ଟେନର ଆଣିଛି ଓସିଏ। ଜଣେ କ୍ରିକେଟ୍ ପ୍ରେମୀଙ୍କୁ ମିଳିବ 2ଟି ଟିକେଟ୍। ନିଜର ପରିଚୟପତ୍ର ଦେଖାଇ ଟିକେଟ୍ ନେଇପାରିବେ ଦର୍ଶକ। କାଉଣ୍ଟର ନିକଟରେ ଧାଡ଼ି ସକାଳ 7ଟାରୁ ହିଁ କରିବା ପାଇଁ ଅନୁମତି ଦିଆଯିବ। ଯଦିବା ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି, କିନ୍ତୁ ଆଜିଠାରୁ କାଉଣ୍ଟର ସାମ୍ନାରେ କ୍ରୀଡ଼ାପ୍ରେମୀମାନଙ୍କ ଭିଡ଼ ପରିଲକ୍ଷିତ ହେଲାଣି। କାଉଣ୍ଟର ସଂଖ୍ୟା ଯେଉଁଟା ମୁଁ ଡିକ୍ଲେୟାର କରିଥିଲି ଯେ 5ଟି କାଉଣ୍ଟର ରହିବ, ପ୍ରାୟ 12ଟି କାଉଣ୍ଟର ରହିବ। ଆଉ ଡିସିପିଙ୍କ ସହିତ ଆଜି ମୋର ଗୋଟେ ମିଟିଂ ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଫାଇନାଲ ହେଲା ପରେ ଆମେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ଲାଇନ୍ କରିବା ଏବଂ କାଉଣ୍ଟର ବ୍ୟବସ୍ଥା ଅଲଗା କରିବା ବୋଲି ଡିସାଇଡ଼ ହେବାର ଅଛି। ଦେଖନ୍ତୁ, ଗୋଟେ ଇଚ୍ ଲୋକଙ୍କୁ ପରିଚୟପତ୍ର ଦେଖାଇବାକୁ ପଡ଼ିବ ଏବଂ ଜଣକା 2ଟା ଟିକେଟ୍ ହିଁ ଗ୍ରହଣ କରିପାରିବ। ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି, କିନ୍ତୁ ମାନେ କେମିତି ଫାଷ୍ଟ ଟିକେଟ୍ ମୁଁ ମାନେ ନେଇପାରିଲି, ସେ ଯୋଗୁଁ ଆଜିଠୁ ମୁଁ ପ୍ରାୟ ମର୍ଣ୍ଣିଂରୁ 2-3 ଥର ଅଲରେଡ଼ି ମାନେ ମୁଭ୍ କରିଗଲାଣି। ମୁଁ ବି ଅପେକ୍ଷା କରିଛି କେମିତି କାଲି ମର୍ଣ୍ଣିଂ, ମୁଁ ରାତିରେ ଏଇଠି ୱେଟ୍ କରିବି। ମୁଁ ତ ଆଜିଠୁ ଲାଇନ୍ ଲଗାଇବାକୁ ରେଡ଼ି ହିଁ ଅଛି, କାରଣ ଟିକେଟ୍ ପାଇକି ଖେଳ ଦେଖିବା ପାଇଁ ବହୁତ କିଛି ଇଚ୍ଛା ଅଛି। ବିଗତ 2-3 ବର୍ଷ ହେଲାଣି ଆମେ କୌଣସି ବି ମ୍ୟାଚ୍ ଦେଖିପାରୁନୁ କଟକରେ, ତ କଟକରେ ମ୍ୟାଚ୍ ଅନୁଭବ କରିବା ପାଇଁ ବହୁତ ଆଶା ଅଛି। ଅନ୍ୟପଟେ ବାରବାଟି ମ୍ୟାଚ୍ ପାଇଁ ସୁରକ୍ଷା ଦୃଷ୍ଟିରୁ କଟକ ଡିସିପି ପିନାକ ମିଶ୍ର ନିଜେ ବାରବାଟି ଷ୍ଟାଡିୟମ ପଡ଼ିଆ ଏବଂ ପଡ଼ିଆ ବାହାରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ବ୍ୟାରିକେଡ୍ରେ ଲାଇନ୍ରେ ଆସି ଟିକେଟ୍ ସମସ୍ତେ ପାଇବେ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ରାତିରୁ ବାହାରୁ ଆସୁଥିବା କ୍ରୀଡ଼ାପ୍ରେମୀଙ୍କୁ ଲାଇନ୍ ଲଗାଇବାକୁ ବାରଣ କରାଯାଇଛି। ଯେଉଁ କ୍ରିକେଟ୍ ପ୍ରେମୀମାନେ ଟିକେଟ୍ କିଣିବାରୁ ବଞ୍ଚିତ ହେବେ ସେମାନଙ୍କ ପାଇଁ ଷ୍ଟାଡିୟମ ବାହାରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ସେପଟେ ଖେଳାଳିଙ୍କ ଆସିବା, ରହିବା, ସୁରକ୍ଷା ଭଳି ପ୍ରସଙ୍ଗରେ ବୈଠକ କରିଛି କମିଶନରେଟ୍ ପୋଲିସ। ଓସିଏ, ହୋଟେଲ, ଏୟାରପୋର୍ଟ, ସିଆଇଏସ୍ଏଫ୍, ଫାୟାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। 10 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳି ବାରବାଟି ଯିବା ସମୟରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଆଲୋଚନା ହୋଇଛି। କେମିତି ଆମେ ସ୍ମୁଥଲି ବାରବାଟି ଯେଉଁ ମ୍ୟାଚ୍ ଅଛି ସେଇଟା କଣ୍ଡକ୍ଟ କରାଇପାରିବୁ, ପ୍ଲେୟର୍ସଙ୍କ ରିସେପ୍ସନ୍, ସେମାନଙ୍କର ଟ୍ରାନ୍ଜିଟ୍, ସେମାନଙ୍କର ହୋଟେଲରେ ଷ୍ଟେ, ସବୁ ଆମେ ସିକ୍ୟୋର କେମିତି କରିପାରିବୁ ତାକୁ ନେଇକି ସବୁ ଆଲୋଚନା ହେଲା। ଆମର ପୋଲିସର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, କାରଣ ବହୁତ ଲୋକ ସ୍ପେକ୍ଟେଟର୍ସ ଟିକେଟ୍ କିଣିବା ପାଇଁ ଆସିବେ, ତ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ବ୍ୟାରିକେଡିଂ ହେଇଛି, କ୍ୟୁ ସିଷ୍ଟମରେ ଆମେ ଏନସିଓର କରିବୁ ଟିକେଟ୍ ଯେମିତି ବିକ୍ରି ହେବ। ଆମେ ଆପଣମାନଙ୍କର ମାଧ୍ୟମରେ ଆହ୍ୱାନ ମଧ୍ୟ କରୁଛୁ ଯେ ନିଜ ନିଜ ଆଧାର କାର୍ଡ଼ ଧରିକିରି ଆସିକିରି ଗୋଟେ ଲୋକ ଟିକେଟ୍ କିଣିପାରିବେ, ଆଉ ପର୍ ପର୍ସନ୍ 2ଟି ଟିକେଟ୍ ହିଁ ଆଲାଉ କରାଯିବ, ଏବଂ ଆମର ମନିଟରିଂ ରହିବ, ସିନିୟର ଅଫିସର୍ସ ବି ମୃତ୍ୟୁ ହେବେ ଏଲଙ୍ଗ ୱିଥ୍ ଫୋର୍ସ। ତେବେ 2 ବର୍ଷ ପରେ ବାରବାଟିରେ ମ୍ୟାଚ୍ ହେବାକୁ ଥିବାବେଳେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି କ୍ରିକେଟ୍ ପ୍ରେମୀ। ତେବେ ଆସନ୍ତାକାଲି ଟିକେଟ୍ ବିକ୍ରି ସମୟରେ ପୋଲିସ ପକ୍ଷରୁ କେମିତି ରହୁଛି ବ୍ୟବସ୍ଥା, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।